ଧବଳେଶ୍ୱର ଝୁଲା ପୋଲ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ। ଲାଗୁ ହୋଇଥିବା 144 ଧାରା ବଳବତ୍ତର ରହିବ। ଭର୍ଚୁଆଲରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କଲେ ଧବଳେଶ୍ୱର ପୂଜକ ସମିତି। ସେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ସମସ୍ତ ଭକ୍ତ ମାନଙ୍କର ମଙ୍ଗଳ କରନ୍ତୁ। ଆପଣ ତାହେଲେ ଯୋଉ ପ୍ରଶାସନ ଯୋଉଟା ନିଷ୍ପତ୍ତି ନେଇଛନ୍ତି ଆପଣ ଆମର ସେ ପୂଜାରେ କିଛି ମନ ବୁଝି ନାହିଁ। ଠାକୁର ଆଜ୍ଞା ଚାରି କରେ ନଈ ନଦୀରେ ଧବଳେଶ୍ୱର, ସିଏ ଧବଳେଶ୍ୱର ନଦୀ ବଠା ମଧ୍ୟରେ ପୂଜା ପାଇବେ। ଏକ କରେ ଭର୍ଚୁଆଲ ସେ ଡିଜିଟାଲ, ଏ ଠାକୁରଙ୍କ ମେଢ ନୁହଁ, କିଛି ଦରକାର ନାହିଁ। ଧବଳେଶ୍ୱର ପୂଜକ ସମିତି ପ୍ରଶାସନର ଏଇ ଯୋଉ ନିଷ୍ପତ୍ତିକୁ ପ୍ରଶାସନ ଆଜ୍ଞା ଦେଢ଼ ମାସ ଆଗରୁ ଆସିଥିଲେ ମିଟିଂ କରିଥିଲେ। ଆଜି ଡିପାର୍ଟମେଣ୍ଟ ବାଲା ସେତେବେଳେ ଟିକେ ରୁହ, ଆଜି ଡିପାର୍ଟମେଣ୍ଟ ବାଲା ସେତେବେଳେ ସାର୍ଟିଫିକେଟ ଦେଲେ ଯେ ବ୍ରିଜ ଠିକ ଅଛି। ଆଜ୍ଞା ଆମର ଦୀପାବଳି ଅମାସିଆ ହେଲା, ଦୀପାବଳି ଅମାସିଆ ପରେ ଦେଖାଯାଉଛି ଯେ ଆମର ବ୍ରିଜ ଖରାପ। 10 ଲକ୍ଷ ଟଙ୍କା ଠିକାଦାର ନେଇଛନ୍ତି ବ୍ରିଜ କାମ ପାଇଁକା, କୁଆଡେ ଗଲା ସେ ପଇସା? ଏଠୁ ଯୋଉ କାମ ହଉଛି ସିତ ସବୁ ଆଜ୍ଞା ଗୋଟେ ପ୍ରଶ୍ନ ପଚାରୁଛି, ଆମେ କୌଣସି ପ୍ରକାର ତାଙ୍କୁ ସହଯୋଗ କରୁ କି ଆମେ କୌଣସି ପୂଜା ବିଧି ଆଜ୍ଞା ରହିବୁ ନାହିଁ। ପୂଜା ଆଜ୍ଞା ହେଇପାରିବ ନାହିଁ କରିବା ପରେ ଆର୍ଡିର ଏସି ଆଉ ସବ୍ କଲେକ୍ଟର ଅନ୍ୟ ଅଧିକାରୀମାନଙ୍କ ସହିତ ଦେଖାଲା ଯେ ଝୁଲା ପୋଲଟି ବର୍ତ୍ତମାନ ବ୍ୟବହାର ଉପଯୋଗୀ ହେଇନାହିଁ, ତା'ର ମେଜର୍ ରିପେୟାର ଦରକାର ହେଉଛି, ଏବଂ ସେଇଥିପାଇଁ ଆମେ 144 ଧାରା ଜାରି କରି ଲୋକମାନଙ୍କୁ ଆସିବା ପାଇଁ ନିବୃତ୍ତ କରିଛୁ। କିନ୍ତୁ ଯେହେତୁ ଶ୍ରଦ୍ଧାଳୁମାନଙ୍କର ଆଗ୍ରହ ରହିଛି ପଞ୍ଚୁକର ଯେଉଁ 5 ଦିନ ସେଠି ଏମାନେ ପୂଜା କରିବେ, ପୂଜା ଅର୍ଚ୍ଚନା କରନ୍ତି, ସେଥିପାଇଁ ଆମେ ଗୋଟେ ନିଷ୍ପତ୍ତି କରିଛୁ ଯେ ଭର୍ଚୁଆଲ୍ ମୋଡ଼୍ରେ ଏଥର ଧବଳେଶ୍ୱର ପୀଠରେ ପୂଜା ହେବ। ଏଠି ତାଙ୍କ ନାଁରେ ଯେଉଁ ପୂଜା ଅର୍ଚ୍ଚନା କରାଯିବ ଆମର LED ସ୍କ୍ରିନ୍ରେ ସେଇଟା ଏ ଯେଉଁ ପୀଠର ବାହାରେ ଯେଉଁ ଜାଗା ରହିଛି ସେଇଠି ସେମାନଙ୍କୁ ପ୍ରଦର୍ଶିତ କରାଯିବ ଏବଂ ସେମାନେ ଜାଣିପାରିବେ। ଯେଉଁମାନେ ଧବଳେଶ୍ୱର ପୀଠକୁ ଆସନ୍ତି ଦର୍ଶନ କରିବା ପାଇଁ ସେ ମଧ୍ୟ LED ସ୍କ୍ରିନ୍ରେ ସେମାନେ ଦେଖିପାରିବେ ଏବଂ ସେଇଠି ମଧ୍ୟ ସେମାନେ ନିଜର ଧବଳେଶ୍ୱରଙ୍କ ପ୍ରତି ଯାହା ତାଙ୍କର ଭକ୍ତିଭାବ ରହିଛି ତାକୁ ମଧ୍ୟ ପ୍ରଦର୍ଶନ କରିପାରିବେ। ଏବଂ ଯେଉଁଭଳି ଭାବରେ ଲୋକମାନେ ଏଠି ଆସିକରି କିଛି ଦୋକାନ ବଜାର ମଧ୍ୟ କରନ୍ତି, ପ୍ରସାଦ ସେବନ କରନ୍ତି, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ମୁଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସେହି ଅନୁସାରେ ଆମେ ପ୍ରସ୍ତୁତ ହେଉଛୁ। ଶ୍ରଦ୍ଧାଳୁମାନଙ୍କୁ ଝୁଲା ପୋଲ ପର୍ଯ୍ୟନ୍ତ ଛଡ଼ାଯିବ ନା ଶ୍ରଦ୍ଧାଳୁମାନଙ୍କୁ ଝୁଲା ପୋଲ ପାଖରେ ଯେଉଁ ବ୍ୟାରିକେଡିଂ କରାଯିବ ସେଇଟା ପୋଲିସ ଡିସାଇଡ୍ କରିବ କେଉଁ ପୋର୍ସନରେ ଶ୍ରଦ୍ଧାଳୁମାନେ ଯାଇକରି ଆମର ଦର୍ଶନ କରିପାରିବେ କିମ୍ବା ପୂଜା କରିପାରିବେ ଭର୍ଚୁଆଲ୍ ମୋଡ଼୍ରେ, ସେଇଟା ପୋଲିସ ପ୍ରଶାସନ ତାକୁ ସରଜମିନ ଦେଖିକରି ସେଇଟା ନିଷ୍ପତ୍ତି ନେବ। ସାର୍ ଗୋଟେ କଥା କହି ରଖିବା ଲାଗୁନି ଆର୍ଡି ଡିପାର୍ଟମେଣ୍ଟ ସାର୍ 16 ବର୍ଷରେ ପୋଲ ଶୁଣନ୍ତୁ, ସେ ବିଷୟରେ ଆମେ ଅନୁଧ୍ୟାନ କରୁଛୁ ବର୍ତ୍ତମାନ, କିନ୍ତୁ ଆମର ପ୍ରାଥମିକତା ରହିଛି ଯେ ଶ୍ରଦ୍ଧାଳୁମାନେ ଆସି ତାଙ୍କୁ ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କ ପ୍ରତି ଯାହା ତାଙ୍କର ରହିଛି ଯେଉଁ ପୂଜା ଅର୍ଚ୍ଚନା କରିବାର ଯେଉଁ ଆଗ୍ରହ ରହିଛି ସେଇଟା କେମିତି ହେଇପାରିବ ତାକୁ ଆମେ ପ୍ରାଥମିକତା ଦୋକାନ ବଜାର ସବୁ ସମସ୍ତଙ୍କୁ ଦୋକାନ ବଜାର ମଧ୍ୟ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।